ମାଘ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଗଜ ଉଦାହରଣ ବେଶ ହୋଇଥାଏ। ପୌରାଣିକ ତଥ୍ୟ ଅନୁଯାୟୀ ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ସମୟରେ ସେହି ହ୍ରଦରେ ଥିବା ଗୋଟିଏ ବିରାଟକାୟ କୁମ୍ଭୀର ଆକ୍ରମଣ କଲା। କୁମ୍ଭୀର ଆକ୍ରମଣରୁ ଉଦ୍ଧାର ପାଇବା ପାଇଁ ସେ କୌଣସି ଉପାୟ ନ ପାଇ ବିକଳରେ ପୁରୁଷୋତ୍ତମ ଭଗବାନଙ୍କୁ ସେ ପ୍ରାର୍ଥନା ଗଜରାଜ ପ୍ରାର୍ଥନାରେ ସ୍ୱୟଂ ପୁରୁଷୋତ୍ତମ ତତ୍କ୍ଷଣ ଭକ୍ତ ଗଜକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଚକ୍ର ପେଷି କୁମ୍ଭୀରକୁ ମାରି ଉଦ୍ଧାର କରିଥିଲେ। ସେହି ପୌରାଣିକ ଆଖ୍ୟାୟିକାର ସ୍ମୃତିରେ ଶ୍ରୀମନ୍ଦିରରେ ଅତ୍ୟନ୍ତ ପୁରାତନ ସମୟରୁ ବିଗ୍ରହମାନଙ୍କ ଗଜ ଉଦାହରଣ ବେଶ ଅନୁଷ୍ଠିତ ହୋଇ ଆସୁଛି। ଭୌମ୍ୟ ବଂଶର ରାଣୀ ବୁକୁଳ ମହାଦେବୀ ପ୍ରଥମେ ଏହି ବେଶର ପ୍ରଚଳନ କରିଥିଲେ। ତତ୍ପରେ କିଛି ବର୍ଷ ପାଇଁ ଏହା ବନ୍ଦ ହୋଇଯାଇଥିଲା। 1575 ମସିହାରେ ରାମଚନ୍ଦ୍ର ଦେବ ଠାକୁରମାନଙ୍କ ଗଜ ଉଦାହରଣ ବେଶ ପୁନଃ ପ୍ରଚଳନ କରିଥିଲେ। ବାଲିସାହିରେ ଥିବା ବସୁଦେବ ମଠରେ ମହନ୍ତ ବସୁଦେବ ବାବା ଗଜ ଉଦାହରଣ ବେଶ କରାଇ କିଛି ବର୍ଷ ପରେ ମନ୍ଦିର ପ୍ରଶାସନ ଖର୍ଚ୍ଚରେ ଏହି ବେଶ ଅନୁଷ୍ଠିତ ହୋଇଥିଲା। ଅଳ୍ପ କିଛି ବର୍ଷ ହେବ ଇମ୍ଫା କମ୍ପାନୀର ପ୍ରଚାଳିତ ବଂଶୀଧର ପଣ୍ଡାଙ୍କ ଦାନରେ ଗଜ ଉଦାହରଣ ବେଶ ଅନୁଷ୍ଠିତ ହୋଇଥିଲା।